ସୁପ୍ରଭାତ ପିଲାମାନେ ଆଜି ଆମେ ଦେଖିବା ନୂଆଖାଇ ବିଷୟରେ ପଢ଼ିବା ହଁ ନୂଆଖାଇ କେବେ ପଡ଼େ କହିଲ ଭାଦ୍ରବ ମାସ ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନୂଆଖାଇ ପର୍ବ ପଡ଼େ ତା ପୂର୍ବଦିନ ଆମେ କ'ଣ କରନ୍ତି ଗଣେଶ ଚତୁର୍ଥୀ ପାଳନ କରନ୍ତି ଭାଦ୍ର ମାସ ଶୁକ୍ଳ ଚତୁର୍ଥୀ ଦିନ ଗଣେଶ ପୂଜା ପଡ଼େ ଆମେ ପ୍ରାୟ ସବୁ ତ ପାଳନ କରନ୍ତି ଗଣେଶ କ'ଣ ବିଦ୍ୟାଦାତା ଅଟନ୍ତି ବିଦ୍ୟା ଓ ସିଦ୍ଧିଦାତା ଅଟନ୍ତି ତାଙ୍କୁ ଆମେ ପୂଜା କରନ୍ତି ତା'ପରଦିନ ଆମର ସ୍କୁଲ ବିଦ୍ୟାଳୟ ସବୁ ସ୍କୁଲ କଲେଜ ଛୁଟି ରହେନା ନୂଆଖାଇ ପର୍ବରେ ତେଣୁ ସେ ନୂଆଖାଇ ପର୍ବ ଆମେ ଶୁକ୍ଳ ପଞ୍ଚମୀ ତିଥିରେ ପାଳନ କରନ୍ତି ନୂଆଖାଇର ଅର୍ଥ କ'ଣ ଯେଉଁ ନୂଆ ଅନ୍ନ ଯେଉଁ କୃଷକ ବର୍ଷ ଯେଉଁ ଚାଷ କରେ ସେ ଯେଉଁ ନୂଆ ଫସଲ ଉତ୍ପାଦନ କରେ ସେଇ ନୂଆ ଫସଲକୁ ପ୍ରଥମେ ଆମର ଠାକୁରଙ୍କ ପାଖରେ ଭୋଗ ସମର୍ପଣ କରିଦିଆଯାଏ ସେଇଟାକୁ କହନ୍ତି ନୂଆଖାଇ ଆମେ ସେଇ ବିଷୟରେ ପଢ଼ିବା ଦେଖିବା ହେଉଛି ଆମର କଥାରେ ଅଛି ବାର ମାସରେ ତେର ପର୍ବ ଆମର ତେର ପର୍ବ ଅଧିକା ବି ଆହୁରି ତେର ପର୍ବ ଠାରୁ ବି ଆହୁରି ଆମର ଅଧିକା ପର୍ବ ବି ଆମର ପାଳନ କରାହୁଏ ଏହା ବ୍ୟତୀତ କ'ଣ ହୁଏ ଆହୁରି ଅନେକ ପର୍ବ ଆମେ ପାଳନ କରିଥା ପାଳନ କରିଥାନ୍ତି ମାନବ ଜୀବନ ଜଞ୍ଜାଳମୟ ଓ ବିଷାଦଗ୍ରସ୍ତ ଜୀବନରୁ ନିରସତା ଓ ମନରୁ କ୍ଳାନ୍ତି ଦୂର କରି ଜୀବନକୁ ସରସ ସୁନ୍ଦର କର୍ମଚଞ୍ଚଳ କରିବାରେ ପର୍ବପର୍ବାଣୀର ମୁଖ୍ୟ ଭୂମିକା ରହିଛି ପର୍ବପର୍ବାଣୀ ଗୁଡ଼ିକ ମଧ୍ୟରେ ନୂଆଖାଇ ହେଲା ଖୁବ୍ ପ୍ରସିଦ୍ଧ ଇଷ୍ଟଦେବୀଙ୍କୁ ବର୍ଷର ପ୍ରଥମ ଅନ୍ନ ସମର୍ପଣ କରି ଖାଇବାର ପର୍ବ ହେଉଛି ନୂଆଖାଇ ଭାଦ୍ର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହି ପର୍ବ ପାଳନ କରାଯାଏ ତା ପୂର୍ବଦିନ ବିଦ୍ୟାଦାତା ଓ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କର ପୂଜା ଉତ୍ସବ ପାଳନ ହୋଇସାରିଥାଏ ନୂଆଖାଇରେ ମା ବସୁମତୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ପୂର୍ବ କରିବା ସ୍ୱରୂପ ବର୍ଷର ପ୍ରଥମ ଫସଲର ନୂଆ ଧାନକେଣ୍ଡା ଓ ନୂଆ ଚୂଡ଼ାକୁ ଏକ ନୂଆ ହାଣ୍ଡିରେ ଭୋଗ କରାଯାଇ ଘରର ଇଷ୍ଟଦେବୀ ଓ ମାଲକ୍ଷ୍ମୀଙ୍କୁ ପୂଜା କରାଯାଏ ନୂଆଖାଇ ନୂଆଖାଇ ବା ନବାନ୍ନ ଭକ୍ଷଣ ଉପଲକ୍ଷେ କି ଧନୀ କି ଦରିଦ୍ର ସମସ୍ତେ ଘର ସଜାସଜି କାମରେ ଲାଗିପଡ଼ନ୍ତି ଘରର ମାଆ ଝିଅ ଓ ବୋହୂମାନେ ଠାକୁର ଘରଠାରୁ ଆରମ୍ଭ କରି ସମସ୍ତ ଘର ଦ୍ୱାର ଦାଣ୍ଡପିଣ୍ଡାକୁ ଲିପାପୋଛା କରନ୍ତି ଘରେ ବ୍ୟବହୃତ ଖଟ ପିଢ଼ା ଡାଲାକୋଲା ଲୁଗାପଟା ବିଛଣା ପତ୍ର ଡବାଡବି ଆଦିକୁ ସଫା କରି ସଜାଇ ରଖନ୍ତି ପୁରପଲ୍ଲୀଠାରୁ ଆରମ୍ଭ କରି ସହର ଯାଏ ନରନାରୀମାନେ ଦୋକାନ ବଜାରରେ କିଣା ବିକା କିଣା କରିବାରେ ଲାଗିପଡ଼ନ୍ତି ମିଠା ଓ ପିଠାପଣା ପାଇଁ ଚାଉଳ ନଡ଼ିଆ ଘିଅ ଗୁଡ଼ ଯୋଗାଡ଼ କରାଯାଏ ପୂଜା ପାଇଁ ଧୂପ ଦୀପ କର୍ପୁର ବସ୍ତ୍ର ଓ ପରିଧାନ ପାଇଁ ନୂଆ ଲୁଗା କିଣାକିଣିରେ ଗହଳି ଚହଳି ଜମି ଉଠେ ପରିବାପତ୍ର ହାଟରେ ଲୋକ ଭିଡ଼ ହୁଏ ନୂଆଖାଇ ପୂର୍ବରୁ ଲୋକମାନଙ୍କର ଭିତରେ ଆନନ୍ଦ ଉଲ୍ଲାସ ଭରି ରହିଥାଏ ପ୍ରସ୍ତୁତି ଭିତରେ ସମସ୍ତେ ବ୍ୟସ୍ତ ଥିବାବେଳେ ସେହି ଆନନ୍ଦର ଦିନ ନୂଆଖାଇ ଆସି ପହଞ୍ଚିଯାଏ ସେଦିନ ସୂର୍ଯ୍ୟୋଦୟ ପୂର୍ବରୁ ସମସ୍ତ ନରନାରୀ ଶଯ୍ୟା ତ୍ୟାଗ କରି ନିତ୍ୟକର୍ମ ସାରନ୍ତି ସଫା ନୂଆ ଲୁଗା ପିନ୍ଧି ପୂଜା ସାମଗ୍ରୀ ସଜାଡ଼ି ରଖନ୍ତି ଘରର ମୁଖିଆ ନୂଆ ଲୁଗା ପରିଧାନ କରି ପୂଜା ପିଠରେ ବସନ୍ତି ସମସ୍ତେ ନୂଆ ଲୁଗା ପିନ୍ଧନ୍ତି ପିତୃପୁରୁଷଙ୍କୁ ପିଣ୍ଡଦାନ ପରେ ନୂଆ ଧାନକେଣ୍ଡା ଓ ଚୁଡ଼ା ପିଠାପଣା ଦେବଦେବୀଙ୍କୁ ସମର୍ପଣ କରି ପୂଜା କରାଯାଏ ଧୂପ ଦୀପ ଚନ୍ଦନ ଓ କର୍ପୁରର ବାସ୍ନାରେ ଘର ମହକି ଉଠୁଥାଏ ଶଙ୍ଖ ହୁଳହୁଳି ଘଣ୍ଟ ଘଣ୍ଟା ନାଦିରେ ଘର ଅଗଣା ଧୁଲୁକି ଉଠେ ପୂଜାଶେଷରେ ଘରର ସମସ୍ତ ଗୋଟିଏ ସ୍ଥାନରେ ବସନ୍ତି ଆଉ ଦେବୀ ଦେବତାଙ୍କ ପାଖରେ ଲଗାଯାଇଥିବା ଭୋଗରେ ନୂଆ ଚୂଡ଼ା ଘିଅ ମହୁ ଗୋରସ ଗୁଡ଼ ଓ କଦଳୀ ମିଶାଇ ପ୍ରସାଦ ପ୍ରସ୍ତୁତ କରାଯାଏ ସମସ୍ତେ ପୂର୍ବ ଦିଗକୁ ମୁହଁ କରି ବସି ପତ୍ରର ଚଉତିରେ ବଢ଼ା ହୋଇଥିବା ଏହି ପ୍ରସାଦକୁ ସେବନ କରନ୍ତି ତା'ପରେ ସାନମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରି ଜୁହାର କରନ୍ତି ଏହାକୁ ନୂଆଖାଇ ଜୁହାର କୁହାଯାଏ ତା'ପରେ ବଡ଼ମାନେ ଖାଇବା ପାଇଁ ବସନ୍ତି ଘରେ ତିଆରି ହୋଇଥିବା ପିଠାପଣା କ୍ଷୀରି ପୁରୀ ମିଠା ତଥା ଭଳି ଭଳି ଡାଲି ତରକାରୀ ପ୍ରସାଦ ରୂପେ ସେବନ କରି ସମସ୍ତେ ଆନନ୍ଦ ଉପଭୋଗ କରନ୍ତି ଯେଉଁଥିରେ ଆମେ ଜାଣିଲେ ନୂଆ ଖାଇ କେମିତି ପର୍ବ ପାଳନ କରାଯାଏ ସେଦିନ କ'ଣ କରାଯାଏ से केमती सेने के घर केमती सफा करती बचना पत्र कमी किणा जाए पूजापी कौन कौन दरकार सब मिठा पिठापणा सब कि पिठापी कौन याबाए सब विषय जान ली आम ये पढ़ा या भितर आम देखा के जोड़ा शब्द अच्छी आऊँ न लेकिन तुम बाछक भी से जोड़ा शब्द गुडी बाछक लिखे यही पढ़ाला लुगापटा डालाकुलाछना पत्र धूप दीप पिठापणा क्षीरीपुरी जोड़ा शब्द अच्छी तुम बाछिकी लिखो ति बढाला त भित्र घरकम प्रश्न र उत्तर दियो नुवाखाइ पर्व केहीभरि गणेश पूजा उत्सव बेला के पर्व केवीको केपरि पूजा गराए या प्रश्न उत्तर लेखिक म्वाट्सअप नम्बर पठाव कालिक आउँदो देखा रहन्यवाद